ନାଇଁ ଆମେ ଆସିନୁ, କ'ଣ ହେଇଛି ଆମେ ତ ଖବର ପାଇଲୁ ଆସିଛୁ, ଆମେ ଏମିତି କିଛି ଜାଣିନୁ। ଥାନାରେ ତିନି ଦିନ ହେଲା ହେଲାଣି, ସେ କଥା ଆମେ ଜାଣିନୁ। ଆମେ ତ ଖଣ୍ଡଗିରିର PCR ଯେଉଁ ଡକେଇଲେ, ତେଣୁକରି ଆମେ ଆସିଲୁ। ଲୋକ ଡାକିଲେ ଗଣ୍ଡଗୋଳ ହେଉଛି ବୋଲି କିଏ ଆମକୁ ଆସିଲେ? ଆମେ ଗଣ୍ଡଗୋଳ ହଉନି ତାହେଲେ ନାଇଁ କାହିଁ ଆମକୁ ଆସାମ ତରଫରୁ ଡକାଇଛି ନା ନାଇଁ? ଯିଏ କମ୍ପ୍ଲେନ୍ କରିଛି ପବ୍ଲିକ କରିଛନ୍ତି। ଆମେ ଖବର ଆସିଲେ ତ ଯୋଉଠି ହେଲେ ଆମେ ଆସିବୁ। ଖବର ଆସିଲା ସାର୍ କିଏ ଝାମେଲା ହେଉଛି ବୋଲିକି ଖବର କଲେ, ତେଣୁକରି ଆମେ ଆସିଲୁ ଆଉ। ସେମିତି ଆମେ ସେତେ କଥା ଆମେ କହିପାରିବିନି। ଆମେ କ'ଣ ଇଏ ଥାନା ଅଫିସର ଆସିବେ, ସେ ଯାହା କରିବେ ଆମେ ସେଥିରେ କିଛି ଆମେ କରିବାର ନାହିଁ। ଥାନା ଅଫିସର ଯାହା କରିବେ ଷ୍ଟେଟମେଣ୍ଟ, ସେମିତି ନାହିଁ ଷ୍ଟେଟମେଣ୍ଟ। ଆମେ ଜାଣିଥିଲୁ କେଉଁଠି ଇଏ ପଠେଇଥିଲେ କି କ'ଣ କରିଥିଲେ ସେଇଟା ଜାଣିବା କଥା। ଆମେ ତ ସେଇ କଥା ଆମକୁ କୁହନ୍ତୁ, ସେଇଟା ତ ସାର୍ ସେଇଟା ଥାନା ଏରିଆ ସାର୍। ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଆମେ ଯେଉଁଠି କହିଲେ ଆମେ ଖବର ଆସିଲେ ଆମେ ଯିବା କଥା ଯିବୁ, ସେମିତି ଇଏ ନାହିଁ ହେଲା। ସେ କଥା ମୋତେ କହନ୍ତୁ ନାହିଁ, ସେ ଥାନା ଏରିଆର ଭରତପୁର ଥାନା ଭରତପୁର ଇଏ ଯେଉଁ କହନ୍ତୁ ଆମକୁ ନାହିଁ। ଆମେ PCR ଯେଉଁଠି କହିଲେ ଆମେ ସେଇଠି ପହଞ୍ଚିବୁ ହେଲା।